ମହାଶାଳ ତରୁ ପ୍ରାୟ ଦିଶଇତା ଭୁଜ, ଦୀର୍ଘରେ ସେ ଚାରି ଜୁଣ ଅଙ୍ଗୁଳି କି ଗୋଜ। ଉଡ଼ନ୍ତା ପର୍ବତ ପ୍ରାୟ ଦିଶେ ପାଦ ବେନି, ଚକ୍ଷୁ ଦୁଇ ରଙ୍ଗ ବର୍ଣ୍ଣ ଜଳଇକି ବହ୍ନି। ରଟମଟ ବେନି ପାଟି ଭୟଙ୍କର ଦିଶି, ଯାବତ ବଳ ପଳାଇ ଗଲେ ରତେ ତ୍ରାସି। ଲହ ଲହ ଜିହାତି ଭୟଙ୍କର ମୂର୍ତ୍ତି, ନିର୍ଧୂମ ନଳ ପ୍ରାୟ ବିରାଜଇ ଜ୍ୟୋତି। ନିଶ୍ୱାସର ବାତେ ରଥ ଗଜେ ଯେ ଉଡ଼ନ୍ତି, ଅନେକ ଦୂରରେ ଯାଇ ଭୂମିରେ ପଡ଼ନ୍ତି। ଅନେକ ସୈନ୍ୟ ମାଇଲା ସେହି କୋପ ଭରେ, ହାତୀରଥି ପଦାତିକ ମର୍ଦ୍ଦଇ ହସ୍ତରେ। ପାଦଘାତରେ କାହାକୁ କରେ ମସି ଗୁଣ୍ଡା, ରଣଧନ୍ଦଳା କରିଣ କମ୍ପଇ ପ୍ରଚଣ୍ଡା। ଭୈରବ ମୂରତି ଧରି ଧାଏଁ ମହାରୋଷେ, ଭୟରେ ଯାଦବ ବଳ ନରହନ୍ତି ପାଶେ। ରକତେ କର୍ଦ୍ଦମ ହେଲା କେଡ଼େ ମହିସ୍ଥଳୀ, ନିରନ୍ତରେ ମଡ଼ି ପରେ ମଡ଼ା ପଡ଼େ ଢଳି। ନିର୍ଦ୍ଦୟ ନିରପେକ୍ଷ ସେ ଅସୁରର ଖଙ୍ଗ, ମାରଇ ପାଦ ଘାତରେ କରି ରଣରଙ୍ଗ। ପଳାନ୍ତି ପଛକୁ ଡରେ ନ ଚାହାନ୍ତି କେହି, ଅସମ୍ଭାଳ ହୋଇଲା କ ସବୁ କରି ଦେହି। ସୁନାସନା ମେ ଯେ ବୀର କଂସ ସାନ ଭାଇ, ଡାକିଲା ସୈନ୍ୟ ମୁଖକୁ ଚାହିଁ ସବଦାଇ। ରହ ରହ ବୀର ବୋଲି ଓଗାଳିଲା ଯାଇ, ଦୈତ୍ୟର ଛାମୁରେ ରଥ ଟେକିଲା କନେଇ। ଅନର୍ଗଳ ଧନୁସର ଧରି ଉଗ୍ରସେନି, ଧାତିକାରେ ମାଇଲା ସେ ଶକ୍ତି କରେ ଘେନି। ବେନି ସତ ବାଣ ପୁଣି ବସାଇଲା ଗୁଣେ, ଦାନବର ଉପରକୁ ବିନ୍ଧେ ଅତି ଟାଣେ। ହାତର ଛଟକେ ବୀର 500 ବାଣ, ରେ କାର କରି ଡାକି ହାକି ବିନ୍ଧେ ପୁଣ। ଅର୍ଦ୍ଧ ନିଶ୍ୱାସ କେ ବାଣ ସନ୍ଧି ବିନ୍ଧେ ଲକ୍ଷେ, ବିନ୍ଧନ୍ତେ ବାଣ ତାହାର ଗଲା ଅନ୍ତରୀକ୍ଷେ। ଅପ୍ରମିତେ ବାଣ କୋପେ ପେଶି ମହାବଳୀ, ଆକାଶେ ଅଦୃଶ୍ୟ ହେଲେ ଦେବ ଅଂଶୁମାଳି। ଦକ୍ଷିଣ ଦ୍ରୁମିଳାସୁର ମୁଦ୍ଗର ବୁଲାଇ, ବାଣ ଆସନ୍ତେ ସେ ବୁକୁ ପାଚିଲା କନେଇ। ସୁନାସର ବାସମାନ ଦୈତ୍ୟ ଅଙ୍ଗେ ପଡ଼ି, ଭୈରବ ରୂପ ଧରି ଛାଡ଼େ ସିଂହରଡ଼ି। ଥକାଏ ବାଣ ନିଶ୍ୱାସ ବାତେ ଗଲା ଉଡ଼ି, ଥକାଏ ଦଇତ ଦେହେ ବାକି ପରେ ଝଡ଼ି। ସୁନାସ ଛାମୁରେ ଦୈତ୍ୟ ମିଳିଲା କ ଆସି, ରାହୁ ଗ୍ରାସ ଗ୍ରାସିଲା କି ଆସିର ବିଶସି। ଗଦାବର ବୁଲାଇଣ ପିଟିଲା ପ୍ରଚଣ୍ଡା, ସୁନାସର ରଥ ଭାଙ୍ଗି ହେଲା ମସି ଗୁଣ୍ଡା। ସାରଥି ତାହାର ମଲା ଚାରି ଅସମଲେ
ସୁନା ସର ଥରୁ ଡେଇଁ ଉଭା ଭୂମି ତଳେ ବିରଥ ହୋଇଲା ସେହି ଉଗ୍ରସେନ ବାଳ ଧାତିକାରେ ଧଇଲା ସେ ଖଡ଼ଗର ଫାଳ ଅସି ପତ୍ରକୁ ବୁଲାଇ ଧାଇଁ ଯାଇ ବେଗେ ଦାନବ ଶରୀରେ ବୀର ମାରେ ଅତି ରାଗେ ଦେଖି ଦ୍ରୁମିଳା ପାଚିଲା ନେଇ ତାର ମୁଣ୍ଡ ଶିରେ ବାଜି ଅସି ପତ୍ର ହେଲା ଶତ ଖଣ୍ଡ ନିଶତ ହୋଇଲା କଂସ ଅସୁର ଅନୁଜ ବାଳ ଧରି କାଖେ ତାକୁ ଜାକିଲା ଦନୁଜ ବକକୁ ଘେନି ଯେ ସନେ ଦିଶଇ ଶ୍ୟାମଳ ଚଉକତି ଖେପଇ ସେ ଦୈତ୍ୟ ଅନର୍ଗଳ ଗତ ଆତ୍ମା ହୋଇ ଉଗ୍ର ସେନର ନନ୍ଦନ ରୁଧିର ଦହଇ ଦଶ ଦ୍ୱାର ଘନ ଘନ ସୁନା ସପା ସେ ଯେତେକ ଯଦୁ ବଳ ଥିଲେ ରଣଭଙ୍ଗ ପାଇ କଂସ ଛାମୁରେ କହିଲେ ଯଦୁ ଭୋଜ ବଂଶ ତୁମ୍ଭେ ଅଟଗୁଣ ନିଧି ଅଖଡ଼େ ହରାଇ ଦେଲେ ଏଡ଼େକ ସମୃଦ୍ଧି ଭାଇ ତୁମ୍ଭର ସୁନାଶ ପ୍ରାଣେ ଜୀବନାଶ ଜୀବନ୍ତା ବନ୍ଧନ କରି ନେଉଛି ରାକ୍ଷସ ଦେଖ ଦେଖ ବୀରବର ଆସୁଅଛି ମାଡ଼ି ଦୃଷ୍ଟି ନ ଦେଇ ଖାଇବ ସବୁ ବେକ ମୋଡ଼ି ବହୁତ ସୈନ୍ୟ ମାରି ସେ ଗୋଡ଼ାଇଛି ରାଗେ ମହାରଥୀ କେହି ନ ରହିଲେ ଆଗେ ଚାଲ ଚାଲ ରାଜନ ହୋ ଏଥୁ ପଳାଇବା ଅସୁର ଛାମୁରେ ପଡ଼ି କେହି ନ ବର୍ତ୍ତିବା ଦେଖ ହେ ଭୂପାଳ ଆସେ ସେ ରାକ୍ଷସ ମାଡ଼ି ଚାଲ ଯିବା ଏଥେ ଥିଲେ ଦେବ ଶିର ମୋଡ଼ି ଯଦୁ ଭୋଜ ବଂଶରେ ଅଟ ଶିରୋମଣି ମଥୁରାପୁର କଟକେ ତୁମ୍ଭେ ଯେ କାରେଣୀ ରାଜାଙ୍କର ପୁତ୍ର ତୁମ୍ଭେ ରାଜ ଅଧିକାରୀ ପିତା ଥାଉଁ ଥାଉଁ ହେଲ ତୁମ୍ଭେ ଦଣ୍ଡଧାରୀ ଯଦ୍ୟପି ଏଠାରେ ଆଜ ପାଇବା ଅଜସ ଉଗ୍ରସେନ ହିଁ ଆମ୍ଭଙ୍କୁ କରିବ ହେ ନାଶ ଆପଣା ଜୀବନ କେହି ନୁହନ୍ତି କାହାରି ଦାନବ ବର ନ ଆସୁ ଯିବା ବେଗ କରି ଏହା ଶୁଣି କଂସ ହସେ ନାକେ ହାତ ଦେଇ ହସିଣ ଉଠଇ କଂସ ଟହ ଟହ ହୋଇ କଂସ ରାଜା ବୋଲଇନ ଜାଣ ତୁମ୍ଭେ କିଛି ଜାତ ହୋଇଲେ ଅବଶ୍ୟ ଏଥେ ମୃତ୍ୟୁ ଅଛି ଜନମ ମରଣ ଏହି ସଂସାର ବ୍ୟବହାର ଦେହ ବହି ମଞ୍ଚେ କେହି ନାହିଁ ଅଜ୍ରାମର କୀଟୁ ବ୍ରହ୍ମ ପରିଜନ୍ତେ ଯେତେ ଜାତ ହୋଇ ଯେ ଯାହାର ବେଳ କାଳ ଜାଣି ସଂଘରଇ ଦେବତାର ଭିଆଣ ଏ ସଂସାର କାରେଣ ଜନ୍ମ ହୋଇଲେ ଅବଶ୍ୟ ହୁଅଇ ମରଣ ସଂସାରେ ଜାତ ହୋଇକି ମରଣକୁ ଭୟେ ନିଶତ ହେଲେ କି ହେବ ଅଜାମର କାଏ ଜାତ ହୋଇଲେ ଲୋକରେ ଅବଶ୍ୟ ମରିବା ଅର୍ଜିଲାର କର୍ମ ଫଳ କିମ୍ପାଇଁ ଡରିବା
ନିଶତେ ବଞ୍ଚିବାର କିଛି ନୁହେଁ ସୁଖ। ନିଶ୍ଚୟ ପଡ଼ିଲା ଯେବେ ଭାଇ ଦୈତ୍ୟ ମୁଖ। କ୍ଷତ୍ରି ହୋଇଣ ଯଦ୍ୟପି ସଂଗ୍ରାମେ ଡରିବ, ବ୍ରାହ୍ମଣ ହୋଇଣ ଯେବେ ବେଦ ନ ପଢ଼ିବ। ରୋଗୀ ହୋଇଣ ବୈଦ୍ୟ କୂଳେ ଯେବେ ରୋଷ, ସେବକ ହୋଇ ସ୍ୱାମୀର ଯେବେ ଅବିଶ୍ୱାସ। ବୈଷ୍ଣବ ହୋଇଣ ଯେବେ ହେବ କ୍ରୋଧଧାରୀ, କୁଳ ସ୍ତ୍ରୀ ହୋଇ ଯେବେ ହୋଇବ ଦୋଚାରୀ। ସଭା ପଣ୍ଡା ହୋଇ କହେ ସଭା ମଧ୍ୟେ ମିଛ, ରାଜା ହୋଇ କରେ ଯେବେ ପ୍ରଜାଙ୍କୁ ଅରକ୍ଷ। ଶିଷ୍ୟ ହୋଇ ଯେବେ ଗୁରୁ ନିନ୍ଦେ ମତି ଭୋଳେ, ଏମାନେ ନର୍କେ ପଡ଼ନ୍ତି ଜାଣି ଅନ୍ତରାଳେ। ଭୋଜବଂଶ କ୍ଷତ୍ରି ଆମ୍ଭେ ଅଟୁ ଜଗଜିତା, ମଥୁରାପତି ଉଗ୍ରସେନ ଆମ୍ଭ ପିତା। ଆମ୍ଭର ଉପର ବଂଶେ ଯେତେ ରାଜା ଥିଲେ, ଯୁଦ୍ଧେ ପ୍ରାଣ ହରାଇଣ କୀର୍ତ୍ତି ବୁହାଇଲେ। ପାଣିର ଭିତରେ ଯେହ୍ନେ ପାଣି ବିମ୍ବ ଫୁଟି, ତେସନ ସଞ୍ଜାତ ଏହି ପଞ୍ଚଭୂତ ଗୋଟି। ଯଦ୍ୟପି ସଂଗ୍ରାମେ ଆଜ ଧନୁଜ ମାରିବା, ଜମ୍ବୁଦୀପ କଣ୍ଟକ କରିଣ ଭୁଞ୍ଜିବା। ଆମ୍ଭେ ଯେବେ ସଂଗ୍ରାମରେ ଯିବା ପ୍ରାଣେ ନାଶ, ରଣଯଜ୍ଞ କରି ସୁଖେ ଯିବା ସ୍ୱର୍ଗବାସ। ଏତେ କହି କଂସ ତାର ସୈନ୍ୟ ପଛ କରି, ରଥରେ ସେ ବିଜେ କଲା ଧନୁଶର ଧରି। କହୁଁ କହୁଁ କଂସ ଧାଇଁ ଗଲା ଅତି ବେଗେ, ଘୋର ନାଦ କରି ଉଭା ହେଲା ଦୈତ୍ୟ ଆଗେ। କେତୁ ମଙ୍ଗଳ ପରାୟ ଦିଶେ ତାଙ୍କ ତେଜ, ମେରୁଗିରି ଘୋଟିଲା କି ଐରାବତ ଗଜ। ରେ ରେ କାର କରି ବୀର ଧାଇଁ ଯାଇ ବେଗେ, କଂସ ଉପରେ ପିଟିଲା ଗଦା ବୈରାଗେ। ଜାଣିଣ ସାରଥି ତାର ରଥ ହେଲା ଚାଳି, କେଡ଼େ ବଡ଼ ଗଦା ଗଲା ଭୂମିରେ ଯେ ଗଳି। କହୁଁ କହୁଁ ଧାଇଁ ଯାଇ ଦୈତ୍ୟ ପଡ଼େ ମାଡ଼ି, ଭୂମିରେ ଗଦା ତୋଳନ୍ତେ ହସ୍ତୁ ପଡ଼େ ଝଡ଼ି। ଗଦା ଭଗ୍ନ ହେବା ଦେଖି ଦୈତ୍ୟ ମହାବଳୀ, ବୃକ୍ଷକେ ଉପାଡ଼ି ବେଗେ ମାଇଲା କତୋଳି। କଂସ ସାନ ଭାଇ ଉଗ୍ର ସେନ ମାନ ବଛି, ସେ ସୁନାସ କୁଦ୍ରୁମିଳ କାଖେ ଜାକି ଅଛି। ଆପଣା ଚକ୍ଷୁରେ ତାହା ଦେଖି କଂସ ରାଏ, କ୍ରୋଧେ କମ୍ପିଲା ତାହାର ଶିରୁପାଦ ଯାଏ। ଭାଇର ଦୁର୍ଦ୍ଦଶା ଦେଖି କଂସାସୁର ବୀର, ଧାତିକାରେ ଧଇଲା କ ଲୋହ ଧନୁଶର। 300 ନାରାଚ ଗୁଣରେ ବସାଇ, ମନ୍ତ୍ର ବଳେ ବାଣ ଚଳେ ବେଗ ଗତି ହୋଇ। ପୁଣ 5 ଲକ୍ଷ ବାଣ ଘେନି ଏକ ମୁନା, ପେଶନ୍ତେ ଫୁଟିଲା ଦୈତ୍ୟ ବର ବଜ୍ର ସେନା। ହସ୍ତେ ପୁଣି 10 ବାଣ ବ୍ୟଗ୍ର କରି ଧରି, ଅଧର ପୁଷ୍ପ କରିଣ ମାରେ କୋପ କରି।
ବେଳୁ ବେଳ କୋପ ଭର ହୋଇ ମହାବଳୀ 500 ବାଣ ପୁଣି ମାରେ ମନ୍ତ୍ରୀ କରି। ଲକ୍ଷେକ ବାଣ ମାଇଲା ପୁଣି ଗୁଣେ ଯୋଚି। ସହସ୍ରେ ବାଣ ମାଇଲା ଧନୁକୁ ଆମଞ୍ଚି। ହୁଙ୍କାର ଧ୍ୱନି କରିଣ ମାରେ ବାର ବାର। ଗଗନେ ଅଦୃଶ୍ୟ ହେଲେ ଦେବ ଦିନକର। କକଡ଼ା ମାସେ ବରସେ ଯେନେ ଜଳଧାର। ତେନେ ବାଣ ବୃଷ୍ଟି କରେ କଂସ ମହାବୀର। ଏକ ନିଶ୍ୱାସେ ସହସ୍ରେ ବାଣ ସେ ସନ୍ଧଇ। ଘୋର ନାଦ କରି ବେଗେ ବେଗେ ସେ ବିନ୍ଧଇ। ବଡ଼ ପ୍ରତିଜ୍ଞାବନ୍ତ ସେ ଉଗ୍ରସେନ ବଳା। ସଂଗ୍ରାମେ ବୀର ଧ୍ୱଜାର ତେଜ ଅନର୍ଗଳା। କୋଟି କୋଟି ବୀରଙ୍କୁ ସେ କୀଟ ପ୍ରାୟ ମଣେ। ରାକ୍ଷସ ମାନେ କିଶୋରୀ ହେବ ତାକୁ ରଣେ। ପୂର୍ବର ପାପ ତାହାକୁ ପାପ କର୍ମ ଯୋଗେ। ନିଜ ପୁତ୍ର ହସ୍ତେ ମୃତ୍ୟୁ ଅଛି ତାର ଭାଗ୍ୟେ। ପିତା ପୁତ୍ର ବୋଲି ପୁଣି ନ ଜାଣନ୍ତି କେହି। ନିରତେଶର ପଡ଼ଇ ଦାନବର ଦେହି। ଅପୂର୍ବ ବୀର ଯେ ଦୁଇ କଲେ ରଣରଙ୍ଗ। ରକତ ବର୍ଣ୍ଣ ଦିଶଇ ଦୁହିଁଙ୍କର ଅଙ୍ଗ। ସୁନା ସକୁମରକୁ ସେ କାଖେ ଜାକିଥିଲା। ସଂଗ୍ରାମ କରନ୍ତେ କଂସ ତାହାକୁ ଦେଖିଲା। ବାଦଲ ବାଣ ବିନ୍ଧନ୍ତେ କାଖେ ଗଲା ଚଳି। ପୀଡ଼ା ପାଇ ସୁନାସକୁ ଛାଡ଼େ ମହାବଳୀ। ଉଗ୍ରସେନର ନନ୍ଦନ ଚଳେ ଧାତିକାରେ। ତୁରିତେ ମିଳିଲା କଂସ ରାଜାର ଛାମୁରେ। ବେନି ଭାଇଙ୍କର ଦେଖା ଦେଖି ଏକ ସଙ୍ଗ। କୋପ ଭର ହୋଇ ଦୁହେଁ କଲେ ରଣରଙ୍ଗ। ଅନେକ ନାରାଚ ବିନ୍ଧେ କଂସ ମହାବୀର। ଅଷ୍ଟମଲ ଆଦି କରି ହୋଇଲେ କାତର। ଆକାଶେ ଥାଇ ଦେଖନ୍ତି ରଣଦେବଗଣ। ପିତା ପୁତ୍ରଙ୍କର ହେଲା ଅସଂଖ୍ୟ କରଣ। ଏସନ ସଂଗ୍ରାମ କାହିଁ ନ ଦେଖି ଦ୍ରୁମିଳ। ଆନନ୍ଦ ମନେ କହଇ ହୋଇଣ ପ୍ରଫୁଲ୍ଲ। କେଉଁ ଭାଗ୍ୟେ ଉଗ୍ରସେନ କଲା ତୋତେ ଜାତ। ଧନ୍ୟ ଧନ୍ୟ ତୋହର ଗର୍ଭଧାରୀ ମାତ। ଭୋଜ ବଂଶରେ ଜାଣନ୍ତି ଯେତେ ରାଜା ଥିଲେ। ଏଡ଼େ ବିଖ୍ୟାତ ହୋଇକେ ଏମନ୍ତ ନ କଲେ। ନିଶ୍ଚୟ ମଥୁରା ରାଜ୍ୟ ଏଠାରୁ ସରିଲା। କଂସର ପରାଣ ମୋର ହସ୍ତରେ ପଡ଼ିଲା। ଏକଥା ଯହୁଁ ଶୁଣିଲେ ଯଦୁବୀର ମାନେ। କୋପାନଳେ ମାଇଲେ ସେ ବାଣ ଅନୁକ୍ଷଣେ। ନିଶ୍ୱାସ କେ ବାଣ କଂସ ବିନ୍ଧେ କୋଟି କୋଟି। କଥା କହୁ କହୁ ବାଣ ଆସଇ ଯେ ଘୋଟି। ନିରନ୍ତର ପଡ଼ଇ ସେ ଯେହ୍ନେ ଜ୍ୟୋତି ମାଳେ। ପୃଥିବୀ ଯାକ କମ୍ପିଲା କଂସ ଦର୍ପ ବଳେ। ଏମନ୍ତ ଦେଖି ଦ୍ରୁମିଳ ଚକିତ ହୋଇଲା। ଧନ୍ୟ ଧନ୍ୟ କ୍ଷତ୍ରି ବୋଲି କହୁ ପ୍ରଶଂସିଲା। କାହାର ନନ୍ଦନ ତୁହି ଅଟୁ କାହା ବଂଶ।
ରଣେ କିମ୍ପାଇ ତୁ ମୋର ପୁର କଲୁ ଧ୍ୱଂସ। ଅକସ୍ମାତେ ଶତ୍ରୁ ହେଲ ପୂର୍ବୁ ନହୁଁ ବାଦି। ଅକାରଣେ କାହିଁ ପାଇଁ ହେବୁ ଶିର ଛେଦି। ଅପୂର୍ବ ବନ ଗୋଟି ମୋ କଲ କିମ୍ପା ନାଶ। କେବଳ କୁମରେ ଜାତ କେବଳ ପୁରୁଷ। ଅନେକ କାଳରୁ ମୁହିଁ ଏଥେ ଥାଇ ରହି। ଏ ରାଜ୍ୟରେ ପଶିଲରେ କହ କାହିଁ ପାଇଁ। ଦ୍ରୁମିଳ ବାଣୀ ଶୁଣିଣ ବୋଲେ ବୀର କଂସ। ଉଗ୍ରସେନ ରାଜା ଅଟେ ଭୋଜ ଯଦୁବଂଶ। ତାହାର ନନ୍ଦନ ମୁହିଁ ଅଟେ ଜଗଜିତା। ପବିତ୍ର ଭୋଜବଂଶୀ ଯେ ଇନ୍ଦୁମତୀ ମାତା। ପିତା ଉଗ୍ରସେନ ମୋତେ ରାଜ୍ୟଭାର ଦେଲା। ନବଖଣ୍ଡ ମହି ଭାଗେ ଅଭିଷେକ କଲା। ମଥୁରା ରାଜ୍ୟରେ ମୋତେ କଲା କକାରେଣୀ। 56 କୋଟି ଯାଦବ ପରେ ଶିରୋମଣି। ପିତାର ଆଜ୍ଞାରେ ମୁହିଁ ନୃପତି ହୋଇଲି। ଦେବଦାନବ ଜିଣିବା ପାଇଁ ବିଜେ କଲି। ସଙ୍ଗତରେ ଅଷ୍ଟମଲ୍ଲ ଅଛନ୍ତି ମୋ ସଖା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଜିଣିପାରେ ଏକା। ତୁ କିମ୍ପାଇଁ ପଥ ମୋତେ ନିରୋଧି ଛୁଆସି। ଜାଣି ଗଳାରେ ଗଳାଉ ଅଛୁ କାଳ ଫାସି। ପ୍ରଥମ ଅନୁକୂଳେ ତୁ କଲୁ ଯେ ବିଖଣ୍ଡ। ଏହି କ୍ଷଣି ତୋର ଛେଦି ପକାଇବି ମୁଣ୍ଡ। ଏହା ଶୁଣି ଦାନବ ଯେ ଦ୍ରଦଶିତ ହୋଇ। କଂସ ମୁଖ ଚାହିଁ କହେ ଉଚ୍ଚେ ସବଦାଇ। ଦ୍ରୁମିଳ ବୋଇଲା ବାବୁ ଶୁଣ ସିଦ୍ଧି କଥା। ତୁ ମୋହର ପୁତ୍ର ଅଟୁ ମୁଁ ତୋହର ପିତା। ଯେ ବଣ ପ୍ରକାରେ ତୁହି ହୋଇଲୁ ରେ ଜାତ। ତଦନ୍ତ କରି ଜାଣହି ଏହା ତୋର ମାତ। ମକର ସଂକ୍ରାନ୍ତି ଦିନ ଶୁଦ୍ଧ ସ୍ନାନ କାଳେ। ଇନ୍ଦୁମତୀ ସ୍ନାନ କରି ଉଠିଲା କକୁଳେ। ତାର ମୁଖ ଚାହିଁ ଚାହିଁ ମୁହିଁ କାମେ ବସ ହେଲି। କାମଦେବ ଜ୍ୱାଳାକୁ ଯେ ସହି ନ ପାରିଲି। ଜଳନ୍ଧର ବିଦ୍ୟା ବଳେ ଜାଣେ କୁଟ ମାୟା। କପଟରେ ଧଇଲି ମୁଁ ଉଗ୍ରସେନ କାୟା। ଜଳ ଘାଟେ କରି ତାର ସଙ୍ଗତେ ବିହାର। ସେହି ସଂଯୋଗେ ରହିଲୁ ଗର୍ଭରେ ତାହାର। କେହି ନ ଜାଣନ୍ତି ଅତି ଗୁପତ ଏ କଥା। ଏକା ଜାଣଇ ତୋହର ଗର୍ଭଧାରୀ ମାତା। ତୁମ୍ଭେ ମୋର ପୁତ୍ର ବାବୁ ମୁଁ ତୁମ ପିୟର। ଏ ବଚନ ଗୋଟି ବାବୁ ଅଟେ ନିରାଧାର। ଯଦି ଉଗ୍ରସେନ ରାଜା ବୀର୍ଯ୍ୟ ଜାତ ହେଲ। ଏଡ଼େ ବଡ଼ ପରାକ୍ରମ କିପରି ବହିଲ। ଏ ମୋହରେ ତରେ ଜାତ ହେଲୁ ପୁତ୍ର ଗୋଟି। ସଂଗ୍ରାମେ ଜିଣିଲୁ ତେଣୁ ସପ୍ତଦ୍ୱୀପ ସୃଷ୍ଟି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତୁ କରିବୁ ରେ ସାଧ୍ୟ। ଜିଣନ୍ତା ନହିବେ କେହି ଚରାଚର ମଧ୍ୟ। ଏ ତୋହର ରୂପ ଦେଖି ହୋଇଲି ମୋ ବଶ। ଏ ଜନ୍ମ ଦୁଷ୍କୃତ ମୋର ହେଲା ଝୁନାଶ। ନ ଜାଣି ପିତ୍ରା ପୁତ୍ରର ହୋଇଲା କରଣ।
तोर रूप देखी पुत्र पाइली कारण, दुर्मिला वचन शुणी कंस महावीर, अधर कंपाई कोपे करई उत्तर, पुछ मोड़िले जे सने गर्जे काल सर्प, कंस बोइला तोहर हेला एड़े दर्प, असुर निलक्षण तू अटुरे पामर, एक्षणी प्राण घेनिबी तोर निशाचर, आज तो प्राण के आसी रखुरती चोर, एक्षणी घेनिबी आरे जीवन तोहर, एड़े बड़ लक्ष्य कथा कहिलु रे मोते, अनेक दंड देवई मारिबई तोते, जदि दिग पाळे पक्ष हेब चंद्र सूर्य, इंद्र आदि करी तोते मारिबई आज, देव गंधर्व सहिते जे करिब रक्षा, अवश्य मारिबी ताकू तोते मो दीक्षा, एहा कहिण नाराज पेशे वीर कंस, तोते माइले रे मोर किछि नाही दोष, तिल प्रमाण करी मु काटिबी तो मांस, द्रुमिला बोलई पुत्र क्षमा कर दोष, मोहर रे तरु तुही होइछु जनम, मोते नाश कले तोर जीव सबु धर्म, कंस बोइले रे पामर अटु मंद जाति, धर्म को लंघिलु तुरे कलुए अनीति, गोपन रूप विश्वास घातकता कलु, असुर होई अनीति घोर आचरिलु, राजपत्नी हरिलु रे करी कुट माया, सदेहे भुंजी बुसिना अर्जी अछु जाहा, गुरु पत्नी हरि अछु कपटे राक्षस, मोते माइले तहिरे किछि नाही दोष, जेन्हे न मारी मु छाड़ी देवी रे दनुज, जनमुखे उपहास पाइबी रे लाज, आगहु नारद कही अछंती तो कथा, सेही दिनु मो मनरे लागि अछि व्यथा, आबर सतीरे तोते देई अछि साप, मूढ़ निलक्षण तुरे कलु महापाप, जाहा अर्जी अछु कर्मे फलिब ना ताहा, निशत हेउ तु निश्चय भेदिबी तो हिया, पितृमातृ शत्रु तुरे मोहर बैरी, पतिव्रता स्त्री कितु बलात्कारे हरि, वेद शास्त्र न विचारी कलुरे अहंता, धनवंत होई जारे धर्मे नाही चिंता, जणे द्वंद करी कले बहु लोक मंद, सहोदर संगे जेहू करे कଳି द्वंद, आपण आत्मा को आपे मृत्यु हस्ते देई, धर्मशास्त्र प्रमाणे से आत्मघाती होई, शौर्य बल थाउ शत्रु न करे जे नाश, अंत काले कुंभी पाक नरके तार बास, तोहि न पामर बळे हरिलु मो माता, कूल को कलंक मते लागे बड़ व्यथा, जानी पुणी आजी जेबे न मारिबी तोते, इह लोक लाज पर लोके दुख मते,
ଧନୁ ବେଗେ ଧଇଲା କତଳି, ପ୍ରଳୟ ସମୁଦ୍ର ଜାଣି ଗର୍ଜେ ମହାବଳୀ। କାଳା ନଳ ପ୍ରାୟ ଦିଶେ ତାର ବେନି ଆଖି, ପାତ୍ର ମନ୍ତ୍ରୀ ଅଷ୍ଟମଲ୍ଲ ଡରିଲେ ତା ଦେଖି। କଂସ ବିଶ୍ୱ ମୂର୍ତ୍ତି ଦେଖି ଦେବୀ ବସୁନ୍ଧରୀ, ଡରେ ଥର ହର ହୋଇ ଗର୍ଜନ ଉଭାରି। ଲୌହ ଧନୁକୁ ଆକର୍ଷି ଧରି ବାମ କରେ, ସହସ୍ରେ ବାଣ ବିନ୍ଧିଲା ଅସୁର ଉପରେ। କଙ୍କ ପକ୍ଷ ତୀକ୍ଷ୍ଣ ମୁନା 10 ସହସ୍ର ବାଣ, ଗୁଣେ ବସାଇ ବିନ୍ଧିଲା କରି ଗରୁ ଟାଣ। ଆସନ୍ତେ ସେ ବାଣ ତହିଁ 10 ଦିଗ ପୁରୀ, ଚକ୍ଷୁର ଛଟକେ ବାଣ ବିନ୍ଧେ ରୋଷ କରି। ଚଳିଲେ ସେ ବାଣ ମାନ ଶୂନ୍ୟପୁର ଘୋଟି, କୁହୁଡ଼ି ଯେ ସନେ ଘୋଟେ ନବଦ୍ୱୀପ ସୃଷ୍ଟି। ବାଣ ଆସନ୍ତେ ଦୁରୁତା ଦ୍ରୁମିଳା ଦେଖିଲା, ସଂଗ୍ରାମକୁ ଅନ୍ତରାଳ ହୋଇଣ ଧାଇଁଲା। ଅନିବାରଣ ଯୋଦ୍ଧା ଯେ ଅଟେ କଂସରାୟ, ଝିଙ୍କ ପକ୍ଷୀ ପ୍ରାୟ ସର ଭେଦେ ଦୈତ୍ୟକାୟ। ଅନେକ ବାଣ ଶରୀରେ ଅଛି ତାର କଣ୍ଟି, ବାଣର ଉପରେ ବାଣ ପଡ଼ି ଦେହ ଫୁଟି। ରୋମେ ରୋମ ରୁଧିରତା ଦେହ ଯାକ ଗଳି, ହିଙ୍ଗୁଳ ପର୍ବତ ପ୍ରାୟ ଦିଶେ ମହାବଳୀ। ବେଳୁ ବେଳ ବ୍ୟଥା ପାଇ ଅସୁର ଶରୀର, କୋପ ବହି କଂସାସୁର ବିନ୍ଧି ଅଛି ସର। କି କରିବି ବୋଲି ମନେ ବିଚାର କରଇ, କଂସର ଉପରେ ବେଗେ ମାଗେ ଗଦା ନେଇ। ଦେହେ ବାଜି ଗଦା ଭାଙ୍ଗେ ବେନି ଖଣ୍ଡ ହୋଇ, ଦେଖି ଦ୍ରୁମିଳା ଦୈତ୍ୟକୁ କିଛି ନ ସ୍ଫୁରଇ। ଗଦା ଭଗ୍ନ ଦେଖିଣ ସେ କଂସ ମହାବୀର, ଅଧା ଚନ୍ଦ୍ର ବାଣ ପେଶି ଦେଲା ଧାତିକାର। ବାଣ ବାଜନ୍ତେ ତା ବେନି ଭୁଜ ଗଲା ଛିଡ଼ି, ଗଦା ଘେନି ଭୁଜ ଦୁଇ ଖସି ତଳେ ପଡ଼ି। ଭୁଜ ଛିଡ଼ନ୍ତେ ଅସୁର କୋପ ଅନ୍ତରାଳ, ବୋଇଲା ନିଶ୍ଚୟ ପୁରିଲା ମକାଳ। ସତୀ ସାପ ଏତେ ଦିନ ହେଲା ମତେ ଭୋଗ, ଏହି ପୁତ୍ର ହସ୍ତେ ମୋର ଅଛି ମୃତ୍ୟୁ ଯୋଗ। ଏତେ କବଲି ଦାନବ ଧାଇଁଲା ଗରଜି, ମେରୁ ବା ମନ୍ଦରଗିରି ପଡ଼ିଲା କି ଭାଜି। ଉଦୟଗିରି ଯେ ସନେ ଦିଶେ ରଙ୍ଗମୟ, ତେସନ ସଞ୍ଜାତ ସେହି ଅସୁରର କାୟ। ଯାଦବଙ୍କ ଉପରକୁ ପଡ଼ିଲା କମାଡ଼ି, ଦେଖିଣ ଯାଦବ ବୀରେ ପକାଇଲେ ଛାଡ଼ି। ଏସନ ବିରୂପ ତାର ଦେଖେ କଂସାସୁର, ଦେଖୁ ଦେଖୁ ବିସ୍ତାରିଲା ଦୈତ୍ୟ କଳେବର। ଲହ ଲହ ଜିଭ କରେ ବିସ୍ତାରିତା ତୁଣ୍ଡ, ଆକାଶ ମାର୍ଗରେ ଯାଇ ଲାଗିଲା କମୁଣ୍ଡ। ଦନ୍ତର ଗଡ଼ି ଛାଡ଼ଇ ମହାଘୋର ରଡ଼ି, ଆଷାଢ଼ ମାସରେ ଯେହ୍ନେ ମେଘ ଘଡ଼ ଘଡ଼ି। ଖାଙ୍କର କେଶ ତାହାର ବିକରାଳ ମୂର୍ତ୍ତି, ନିର୍ଧୂମ ନଳ ଜାଣି ନୟନର ଜ୍ୟୋତି। ଭୟଙ୍କର ମୂର୍ତ୍ତି ଧରି ମିଳେ କଂସ ଆଗ, ମହାଘୋର ଶବଦରେ
କମ୍ପେ ଦଶ ଦିଗ। ଏସନ ସଞ୍ଜାତ ରୂପ ଦେଖି ଉଗ୍ରସେନ। ବିନ୍ଧେ କତୁରୀ ନାରାଚ ଗୋଟା କରେ ଘେନି। ମନ୍ତ୍ରେ ଆଧାନ କରିଣ ପେଶିଲା କବାଣ। ଦାନବର କନ୍ଧେ ଯାଇ ପଡ଼ିଲା ତକ୍ଷଣ। ବେକଠାରୁ ଛିଡ଼ି ଦୈତ୍ୟ ହେଲା ବେନି ଖଣ୍ଡ। ପର୍ବତ ସମାନେ ତ୍ରହିଁ ପଡ଼ିଲା ତା ପିଣ୍ଡ। ଦାନବ ନିହିତ ଦେଖି ଯାଦବ ସୈନ୍ୟ। ଆନନ୍ଦେ ସର୍ବେ କଂସକୁ କଲେ ଧନ୍ୟ ଧନ୍ୟ। ଅଷ୍ଟମଲ୍ଲ ସହିତରେ ଯେତେ ସୈନ୍ୟ ଥିଲେ। ପରମ ଆନନ୍ଦ ହୋଇ ଜୟ ଜୟ କଲେ। ଯେତେବେଳେ ସେ ଦାନବ ଭୂମିରେ ପଡ଼ିଲା। ଜାଜ୍ୱଲ୍ୟମାନ ତା ତେଜ ସଂସାରେ ଦିଶିଲା। ଅଦ୍ଭୁତ ପୁରୁଷ ଏକ ହେଲା ତହୁଁ ଜାତ। ଅତ୍ୟନ୍ତ ସୁନ୍ଦର କାମ ଦେବର ସଞ୍ଜାତ। ପୁଷ୍ପ ବିମାନେ ଆରୋହୀ ଗଲା ଶୂନ୍ୟ ମାର୍ଗେ। କଂସ ଦେଖନ୍ତେ ସେ ଯାଇ ବସିଲା କସ୍ୱର୍ଗେ। ଝଞ୍ଜାଳ ଜାହାଜ ବାଜେ ଅଧା ବେଣୀ ପୁରୀ। ଡରେ ଖଟିଲେ ଛାମୁରେ ସ୍ୱର୍ଗ ବିଳାସୁଣୀ। ଝଞ୍ଜାଳ କାହାଳ ବାଜେ ଅଧା ବେଣୀ ପୁଣି। ଡରେ ଖଟିଲେ ଛାମୁରେ ସ୍ୱର୍ଗ ବିଳାସୁଣୀ। ପାଟ ଛତ୍ର ଚାମର ଯେ କରେ ଧୂପ କାଠି। ବିଦ୍ୟାଧର ଅଇଲେ ଯେ ନେବାକୁ ପାଛୋଟି। ସେ ଦୈତ୍ୟ ହୃଦେ ଯେ ବଣ ପୁରୁଷେ କଥିଲା। ଅଭିଶାପ ପାଇ କରି ସ୍ୱର୍ଗକୁ ଚଳିଲା। ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ। ଭକତ ଜନ ନିମନ୍ତେ କୃପାମୟ ସିନ୍ଧୁ। କରୁଣା ସାଗର ହରି ବୈକୁଣ୍ଠବାସୀ। ଅଚ୍ୟୁତାନନ୍ଦ ମୁଁ ତବ ଦାସ ଦିବାନିସି। ଦୃମିଳା ରାକ୍ଷସର ପୂର୍ବଜନ୍ମ ବୃତ୍ତାନ୍ତ ଓ ନହୁଷ ରାଜାର ଚରିତ। ଏକଥା ଶୁଣି ପରୀକ୍ଷ ବିସ୍ମୟ ହୋଇଲା। ଶୁକ ମୁନି ଆଗେ ବସି ଏହା ପଚାରିଲା। ଭୋମୁନି ବିଚିତ୍ର କଥା କହିଲ ମୋ ଆଗେ। ଅସୁର ଦେବ ବିମାନ ପାଇ କେଉଁ ମାର୍ଗେ। ପୂର୍ବ ଜନ୍ମେ କରିଥିଲା ସେ କେବଳ ଦୋଷ। କେବଳ କାରଣେ କହ ହୋଇଲା ରାକ୍ଷସ। ଜାତ କଲା ପୁତ୍ର ସେହି ପିତାକୁ ମାଇଲା। ଏକଥା ଶୁଣିଣ ମୋତେ ସନ୍ଦେହ ଲାଗିଲା। ଏଥିର ତଥ୍ୟ କହିବା ହେଉ ମହାମୁନି। ମନ ଭ୍ରାନ୍ତି ଫିଟିଯିବ ଶୁଣି ପୁଣ୍ୟ ଧ୍ୱନି। ଶୁକ ବୋଇଲେ ତୁ ରାଜା ପଚାରିଲୁ ଯାହା। ସାବଧାନେ ଶୁଣ ତୁ ହୋ କହିବା ନା ତାହା। ଅନେକ କାଳର କଥା ପୁରାତନ ବାଣୀ। ବଶିଷ୍ଠ ଋଷିଙ୍କ ମୁଖୁ ଆମ୍ଭେ ଅଛୁ ଶୁଣି। ସୋମବଂଶୀ ରାଜାପୁର ରବା ଦଣ୍ଡଧାରୀ। ଉର୍ବଶୀ ନାମେ ଅପ୍ସରୀ ପତ୍ନୀ ତାହାଙ୍କରି। ଉର୍ବଶୀ ଗର୍ଭେ ଏକ ପୁତ୍ର ଅବତାର। ଶପଥ ଦୀପରେ ସେହି ହେଲା ଦଣ୍ଡଧର। ପୁରର ବାଙ୍କର ରାଜ୍ୟ ଅକଣ୍ଟକ ବୋଲି। ଅତି ବଳ ବୀର୍ଯ୍ୟବନ୍ତ ରଣେ ମହାବଳୀ। ତାହାଙ୍କର ନନ୍ଦନ ଯେ
ନହୁଷ ନୃପତି। ତ୍ରୈଲୋକ୍ୟ ମଧ୍ୟରେ ସେ ହେଲା ଚକ୍ରବର୍ତ୍ତୀ। ବାସବକୁ ଜିଣି ସେହି ସ୍ୱର୍ଗେ ଇନ୍ଦ୍ର ହେଲା। ନହୁଷ ଇନ୍ଦ୍ର ବୋଲିଣ ସ୍ୱର୍ଗେ ବୋଲାଇଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଜଣ କଲାରଣେ। ଦେବଦାନବ ଉପରେ ହେଲା ଏକ ଜଣେ। ରଥ ଗଜ ପଦାତିକ ରାଉତେ ଯେ ଯୋଧି। 84 ଖର୍ବ ବଳ ଅଗାଧ ପ୍ରୟୋଧି। ନବଦ୍ୱୀପ 7 ସିନ୍ଧୁ ମଧ୍ୟେ ଯେତେ ରାଜା। ସମସ୍ତେ ଆସି ତାହାର କଲେ ପାଦ ପୂଜା। ମେରୁ ଉତ୍ତରେ କମଳ କେତନ ଯେ ବନ। ନହୁଷ ବାସ ନିକଟେ ସେହୁ ବିଦ୍ୟମାନ। 400 ଯୋଜନ ସେ ଅଟେ ଦୀର୍ଘ ପ୍ରତି। ବେଢ଼ିଛି ଯେ କଂସ ତୋଳା ଗିରି ଚଉକତି। କୁବେର ସମାନ ଧନ ବନ୍ତ ସେ ଅଟଇ। ଚତୁଷ୍ପାଦେ ଲକ୍ଷ୍ମୀ ଜାଣ ତାହାକୁ ଖଟଇ। କହନ୍ତେ ଯେ ନ ସରଇ ନହୁଷ ମହିମା। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯାର ନାହିଁ ସୀମା। କେବଳ ହିଁ ଦିନେ ସେହି ନହୁଷ ନୃପଣି। ସ୍ୱର୍ଗପୁରକୁ ଚଳିଲା ସମଦଣ୍ଡ ଘେନି। ଅନେକ ଯେ ରଥ ଗଜ ପଦାତି ଗହଳ। ସମାରୋହେ ବଳାଇଲା ଚତୁରଙ୍ଗ ବଳ। ଆଲମ୍ବ ବିଲମ୍ବ ପାଟ ଛତ୍ର ଯେ ଉଦଣ୍ଡ। ବୀରତୁର ଶବଦରେ କମ୍ପଇ ବ୍ରହ୍ମାଣ୍ଡ। ଚତୁରଙ୍ଗ ବଳ ଶବ୍ଦେ କମ୍ପଇ ମେଦିନୀ। ନହୁଷ ବାହେ ସ୍ୱର୍ଗକୁ ଅଙ୍ଗ ବଳ ଘେନି। ଆକାଶକୁ ସମଦଣ୍ଡ ଦେଲା କଚଳାଇ। ସ୍ୱର୍ଗମଣ୍ଡଳେ ପ୍ରବେଶ ହେଲା ରାଜା ସାଇ। ଅଳକିତ ଅକଳିତ ବଳ ତାର ନ ଯାଇ କଳତା। ସହସ୍ରେ ଯୋଜନ ମାଡ଼ି ଚାଲନ୍ତି ତା ସେନା। ନହୁଷ ଆସନ୍ତେ ସ୍ୱର୍ଗ ଡଗରା ଧାଇଁଲା। ଇନ୍ଦ୍ର ଦେବତା ଛାମୁରେ ଯାଇ ଜଣାଇଲା। ଭୋଦେବ ମୋର ପତି ସାବଧାନେ ଶୁଣ। ଦେଶାଉର ବାରତା ମୁଁ କହିବି ଏ କ୍ଷଣ। ମଞ୍ଚମଣ୍ଡଳର ରାଜା ନହୁଷ ଗୋସାଇଁ। ସମଦଣ୍ଡ ଘେନି ସ୍ୱର୍ଗେ ଆସୁଛନ୍ତି ବାହି। ଏହି କ୍ଷଣି ସ୍ୱର୍ଗପୁର ପକାଇବ ଭାଞ୍ଜି। ଦିଗପାଳଙ୍କର ଦର୍ପ ପକାଇବ ଗଞ୍ଜି। ପ୍ରତାପୀ ତେଜବନ୍ତ ସେ ନହୁଷ ନୃମଣି। ସମ୍ମୁଖ ସଂଗ୍ରାମେ ତାକୁ ପାରିବ କେ ଜିଣି। ପାରିଲେ ତୁ ରକ୍ଷା କର ତୋ ସ୍ୱର୍ଗମଣ୍ଡଳ। ନୋହିଲେ ପଳାଇ ଯିବା ଚାଲ ଆଖଣ୍ଡଳ। ଯଦ୍ୟପି ସଂଗ୍ରାମ ଆଜ କରିବୁ ତୁ ରହି। କୋଟି ଇନ୍ଦ୍ର ହେଲେ ତାକୁ ଜିଣନ୍ତା କେ ନାହିଁ। ସକଳ ଦେବତା ଆଜି ଜିଣିବ ସେ ଧରି। ମର୍ତ୍ତ୍ୟକୁ ଘେନିଣ ଯିବ ସ୍ୱର୍ଗ ପସରି। ଏଡ଼େ ବଡ଼ ଯଶ ସ୍ୱାମୀ ହେଳେ ଯିବ ନାଶ। ନୋହିଲେ ନହୁଷ ପାଦେ ଶରଣ ଯାପସ।
ପାଛୋଟି ଯାଇଣ ତାକୁ ନମସ୍କାର କର। ବିଷ୍ଣୁଙ୍କୁ ପ୍ରାର୍ଥନା ପ୍ରାୟ କର ଯାବର। ଯେବେ ଏହା ନ କରିବ ଆହ ଶକ୍ର ରାଏ, ଆଜିଠାରୁ ଇନ୍ଦ୍ରପଦ ଯିବ ତୋର କ୍ଷୟେ। ତୁମ୍ଭେ ଅବା ବିଚାରିବ ମୁହିଁ ସ୍ୱର୍ଗେ ରାଜା, ଦେବେନ୍ଦ୍ର ହୋଇ କେମନ୍ତେ କରିବି ତା ପୂଜା। ଆପଣା କାର୍ଯ୍ୟ ନିମନ୍ତେ ପରକୁ ନିଉନ, ଏଥେ କିଛି ଦୋଷ ନାହିଁ ଜାଣ ହେ ରାଜନ। ପାର୍ବତୀଙ୍କର ମଣ ଯେ ଦେବ ତ୍ରିପୁରାରୀ, କାର୍ଯ୍ୟର ନିମନ୍ତେ ସେହି ହୋଇଲେ ଭିକାରୀ। କୋଟି ଇନ୍ଦ୍ର ପଦକୁ ସେ ତୃଣ ପ୍ରାୟ ମଣି, ସ୍ନେହ ଗଙ୍ଗାକୁ ବହିଲେ ଶିର ପରେ ଆଣି। ଦାନବ ବଧ ନିମନ୍ତେ ନାରାୟଣ ସ୍ୱାମୀ, ମାଳତୀ କନ୍ୟା ହୋଇଲେ ପ୍ରଭୁ ଅନ୍ତର୍ଯ୍ୟାମୀ। ବେଦ ବ୍ରହ୍ମା ସୃଷ୍ଟି ଜୀବ ଜନ୍ତୁ ଜାତ କଲେ, କାର୍ଯ୍ୟର ନିମନ୍ତେ ସେହି ଅପୂଜା ହୋଇଲେ। ମହାବ୍ରହ୍ମ ବେତା ପୁଣି ବ୍ୟାସ ମହାଯତି, କାର୍ଯ୍ୟର ନିମନ୍ତେ ଭାଇ ବହୁ ସଙ୍ଗେ ପ୍ରୀତି। ଏକଥା ମାନ ବିଚାର କର ସଚି ସାଇ, ଭେଟିବା ଚାଲ ନହୁଷ ନୃପତି କି ଯାଇ। ଦେବ ଇନ୍ଦ୍ର କହିଲେ ମୁଁ କରିବି ଉପାୟ, ନାରାୟଣ ସ୍ୱାମୀ କି ମୁଁ ଏକା କରେ ଭୟ। ଯେତେବେଳେ ଇନ୍ଦ୍ର କଲେ କମଳାର ସାଇ, ଆପେ ଓଳଗିଲେ ମତେ ଶିରେ କର ଦେଇ। ଏସନ ପୂଜା ମୁଁ ଘେନି ଅଛଇ ଯେ ପୂର୍ବେ, ମାନବକୁ ନମସ୍କାର କରିବି କି ଏବେ। ନାରାୟଣ ଜାଣିଲେ ମୁଁ ହେଳେ ଯିବି ନାଶ, ଦେବଙ୍କ ମଧ୍ୟେ ପାଇବି ସିନା ଉପହାସ। ଏମନ୍ତେ ବିଚାରନ୍ତେ ସେ ଦେବ ଆଖଣ୍ଡଳ, ନିକଟେ ଆସି ମିଳିଲା ନହୁ ସବୁ ପାଳ। ଆକାଶରେ ସୈନ୍ୟ ତାର ଆସୁଛନ୍ତି ବାହି, ଦେବତା ମାନେ କାତର ହେଲେ ତାହା ଚାହିଁ। ପ୍ରଳୟ କାଳେ ଯେ ସନ ଘୋଟେ ମହାଜଳ, ତେସନ ଆସି ଘୋଟିଲା ନହୁ ସବୁ ପାଳ। ବନ୍ଧ ଭାଙ୍ଗିଲେ ଯେ ସନେ ବଢ଼େ ନଦୀ ଜଳ, ତେସନ ପ୍ରକାରେ ସ୍ୱର୍ଗେ ନହୁ ସର ଦଳ। ପୃଥ୍ୱୀ ପୁରୀଣ ଆସନ୍ତି ନହୁ ସର ଥାଟ, ଦେଖି ଦେବତାଙ୍କ ମଧ୍ୟେ ପଡ଼ିଲା ସଙ୍କଟ। ସୁଧର୍ମା ସଭାରେ ଥିଲେ ସମସ୍ତେ ଯେ ବସି, ଗୋଟି ଗୋଟି ହୋଇ ସର୍ବେ ପଳାଇଲେ ଖସି। ଦିଗପାଳ ଆଦି ଯେତେ ଗନ୍ଧର୍ବ ଦେବତା, ଇନ୍ଦ୍ର ଆଦି ଦେବତାଙ୍କୁ ଲାଗିଲା କଚିନ୍ତା। ଧାତିକାରେ ଯେ ଯାହାର ବାହନ ଆରୋହୀ, କପିଳାସ କନ୍ଦରେ ସେ ଲୁଚିଲେ କଯାଇ। ଏକାଳେ ଇନ୍ଦ୍ର ଦେବତା ରହିଲେ ଆରମ୍ଭେ, ସୁଧର୍ମା ସଭାରେ ସେହି ବସିଛନ୍ତି ଦମ୍ଭେ। ବୃହସ୍ପତି ଆଦି ପାଖେ ନ ରହିଲେ କେହି, ଭୟ କଲେ ଦେବତାଏ ନହୁଷକୁ ଚାହିଁ। ଇନ୍ଦ୍ର ବୋଇଲେ ତ ଆମ୍ଭେ ମନ୍ଦ କୃତ୍ୟ କଲୁ,
सर्वे पलाइले किंपा एकाके रहिलु यद्यपि संग्रामे द्वंद्व आरंभिबि मुहि संभाଳି नेबाकु मोते जणे केहि नाही संग्राम न करी जेबे संधि मु करिबी नमस्कार न कले तो निश्चय नाश जीवी एते भाली ऐरावत पिठिरे आरोही नंदन वन भितरे लुचिले कजाई 300 योजन सेहि वन गोटी उदयगिरी ठारू मेरु गिरी जाए घोटी उत्तरे जे 84 धार गंगा होई तोटा चौपासे बेढ़ी आसुअछि बही से तोटा मध्यरे अछि बसंत नबर गुपते रहिले तही जाई पुरंदर एसन चरित केही न जानती आन एका जानई गंधर्व राज ऋतुपर्ण से गंधर्व अटई से तोटा जगुआल गुपते जाई रहिले तही आखंडल इंद्र बोले ऋतुपूर्ण तुमर विश्वास गुपत कथाए मुझे कहिबी तो पास नहुष नृपति आसे स्वर्गपुर बाही देवता गोटिए स्वर्गे नाहांती तो केही आंभंकु छाड़ी पलाई गले देवगणे आंभे जे एका होइण रहिलु आस्थाने आंभर सैन्य नुहंती ताकु समरथ सेथिपाई लुचिबाकु अइलु जेथ ए शरीरे जेते बेळ जाके प्राण थीब देह धरी के मन्ते पुर मुरुछिब जेते ते जाहा चिंतई पाई सिना ताहा एमंत सुंदर पुर न छाड़िब एहा अंग भोग करिबाकु खोजिबि जे द्रव्य अगुरु चंदन आदि अछईत सर्व एतेक कहित हिरे लुचिले इंद्र जाई स्वर्गे विजे कले नहुष नरेंद्र बोइला हकारी आणी इंद्र करु पूजा नहिले जे स्वर्गे आंभे होई लुटी राजा एते बोली बसिला से सिंहासन माड़ी बोइले स्वर्गपुर न जाई आउ छाड़ी न थाउ स्वर्गरे इंद्र बाहरी न जाऊ नहिले गुहारी करी काहागे कहू अथवा संग्रामे मते पारी जेबे जीणी नहिले देवता घेनी खटुए ही क्षणी आबर देवता जेबे करिबे विखंड जम कुबेर हेले हैं छेदिबी ता मुंड देवता आदि अछंती जेते सुर मुनि निश्चिंते थांतु से माने जेझा पद घेनी जे बण देवता मते करिबे करोस पद छड़ाई ताहाकू करिबी विनाश एकमात्र ए स्वर्गे न थाउ इंद्र राय आबर देवंकु कह न करंतु भये एते बोली अभिषेकी हेला शुभ बेले नहुष इंद्र बोली जे
कहन्तु सकले इंद्र समान करई धर्म यथा विधि सचराचर पलाई आपे होई जोधी दिगपालंकु लोड़िला देखा केही नाही अमर सिंहासन से बसे का होई पूरे पूरे पसी खोजी न पाइला काहीं खोजु खोजु से अनंग पनग देखई शाढ़ी मान देला तांकु गौरव करी स्वर्ग रक्षा पद ताकू देला दंडधारी सकल देवतांकर अछि जेझा विधि इंद्र पदे बसिबार अछि जेउ सिद्धि देव भंडार स्वर्गर निधि आदि कर्म नहुष आगे कहिला अनंग से मर्म यक्ष गंधर्व गणक सेवार जे कथा भूलोक भूवलोकर स्वर्ग मार्ग जथा अमर 1200 रे जेते कथा मान सबु कहिला गंधर्व से पन्नग सेन शुणिण नहुष राजा होइन संतोष बोइला महेन्द्र पद होइला अवश्य एथु अनंतरे पुणी केते दिन गला सचीपुर को नहुष इंद्र विजे कला पलंकरे अंतपुरे प्रवेशिला जाई आज्ञा देले सची आसु सजबाज होई जली गले मुदुसुली तार आज्ञा पाई एकांत पुरु आनिले सची की डकाई सची की देखी नहुष होइले हरस बोइले मो अंके सखी बहन तू बस सची बोलंत्री होइछि मुहि पुष्पवती एथकु आरत किंपा हेउ सुरपति आवर 5 दिवस स्थिर होई रह शुद्ध स्नान कले नाथ छुईब मो देह हृदय थिबा पदार्थ को जेते बेले भुंजी तुम्भे मोर मु तुम्भर धाता लेखा पांजी आज्ञा भ्रष्ट हेले कोप करिब पांचिली तेणु करी डरे मुहि छामुकु अइली शुणिण नहुष इंद्र संतोष होइले बोइले जे अंतपुरे विजे कर भले एथु अंते मने पांची सची महासती महानिसारे गले से बास बरकती बसंत केली नबरे इंद्र अछि लुचि चिंता भर होई जाई प्रवेशिले सची केशवास संभाळ नेत्रु बहे बारी उच्च स्वर रे रोदंती से इंद्र मनहारी सचिन को देखी आश्चर्य हेले सुरपति इंद्र बोइले की कार्ये अइले गोसती प्राणर बिकले आंभे लुचि अछु डरे दुहे नाश जीव की गो पड़िले छामुरे सची बोइले कतुम्भे निश्चिंते तरिल नहुष इंद्र को मते बिळसाई देल अवश्य बळे से धरी करिब नीति
କେବଳ ଉପାୟ ଅଛି କୁହ ସୁରପତି। ବାସବ ବୋଇଲେ ମୁହିଁ ତୁମ୍ଭ ଠାରୁ ଦୁଃଖୀ। ମୋହର ବଳେ କି ସଖୀ ପାରଇ ମୁଁ ରଖି। ତୁମ୍ଭ ବୁଦ୍ଧି ବଳେ ତୁମ୍ଭେ ରଖ ତୁମ୍ଭ ଦେହି। ରାଜା ବଳାତ୍କାର କଲେ ରଖିବ କେ ସହି। ବିଷ୍ଣୁଙ୍କ ଛାମୁରେ ଯେବେ ପାରିବ ଜଣାଇ। ତାଙ୍କ ବିନୁ ମୋତେ ଅନ୍ୟ ଗତି ଦିଶୁନାହିଁ। ବାସବ କହନ୍ତେ ସଚି ବେଗେ ଚଳିଗଲେ। ନାରାୟଣଙ୍କ ଛାମୁରେ ପ୍ରବେଶ ହୋଇଲେ। ପ୍ରଳୟ ବଟ ପୁଟରେ ସେ ଉତାନ ସାଇ। ଯୋଗ ନିଦ୍ରା ଯାଇଛନ୍ତି ତ୍ରୈଲୋକ୍ୟ ଗୋସାଇଁ। ସନ୍ନିଧିରେ ସରସ୍ୱତୀ ଗାନ୍ଧାର ରାଗରେ। ବୀଣା ଯନ୍ତ୍ର ଧରି ଗୀତ ଗାବନ୍ତି ସୁସ୍ୱରେ। ଦେଖିଲେ କମଳା ପାଦ ମଞ୍ଚାଳନ୍ତି ବସି। ଯୋଗ ନିଦ୍ରାରେ ଅଚେଷ୍ଟ ପ୍ରଭୁ ବ୍ରହ୍ମରାଶି। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚତୁର୍ଭୁଜ। ବିରାଜନ୍ତି ନୀଳୋତ୍ପଳ ପ୍ରାୟ ଦେବରାଜ। ନବରତ୍ନର କୁଣ୍ଡଳ ଶୋଭାବେନି କର୍ଣ୍ଣେ। ହେମରତ୍ନ ମାଳା ଲମ୍ବି ଅଛି ହୃଦସ୍ଥାନେ। ଅନନ୍ତ ସହସ୍ର ଫଣା ଛତ୍ରାକାର ହୋଇ। ଅଷ୍ଟାଙ୍ଗ ଯୋଗ ନିଦ୍ରାରେ ସ୍ୱାମୀ ଛନ୍ତି ରହି। ଏମନ୍ତ ବେଳେ ଭେଟିଲେ ସଚି ମହାମାଇ। କର ଯୋଡ଼ି ସ୍ତୁତି କଲେ ପାଦ ପଦ୍ମ ଚାହିଁ। ଜୟତୁ ନିରଞ୍ଜନ ହେ ଯୋଗେଶ ଦେବତା। ଜୟତୁ ଯୋଗେଶ୍ୱର ହେ ସର୍ବଜନ ପିତା। ଜୟ ଯୋଗେଶ୍ୱର ବଟ ପୁଟେ ସୋଉ ସ୍ୱାମୀ। ଜୟତୁ ଯୋଗେଶ୍ୱର ହେ ଅଟୁ ଅନ୍ତର୍ଯାମୀ। ଜୟତୁ ଯୋଗେଶ୍ୱର ହେ ଦେବ ନାରାୟଣ। ଜୟତୁ ଯୋଗେଶ୍ୱର ହେ କରଣ କାରଣ। ଜଗତର ଭାରାଭର ନିବାରଣ ଅର୍ଥେ। ଆପେ ନାନା ଅବତାର ହୁଅ ଶୂନ୍ୟ ପଥେ।